ଆମେ ଅଭିଯୋଗ କରିଛୁ ଯେ ଆଜି ରାତି 4ଟାରୁ ସକାଳୁ ଯାଇକିନି ଆମ ଜଣକି ଧରିକିନି ଆସିଛି। ଆମେ ଯେତେବେଳେ ଆମ ଘରେ ତ ମଦ ନାହିଁ ପାଣି ନାହିଁ, ଆମେ କିଛି ବି କରୁନୁ କି ଆମେ କିଏ ବନାଉଛୁ ବି ଜାଣିନୁ। ଏ ପୁରୁଣାକୁଟୁ ଯେ ଶୁଣ୍ଢି ଗଲା ସିଏ ନେଇକିନି ଦେଖାଉଛି, ତାକୁ କିଏ କହୁଛି ଆମେ ବି ଜାଣିନୁ। ଆମ ନାଁ ଗାଁ ସବୁ କହୁଛି ନାଇଁ ସିଏ ମଦ ବନାଉଛି, ଆମେ ତ ମଦ କରୁନୁ, ଆମେ ତ ମୂଲ ମଜୁରି କରିକି ଖାଉଛୁ। ଜବରଦସ୍ତି ଆଜି ଘରୁ ଜଣକୁ ଆଣିଛି, ଆମେ ସେଥିପାଇଁ ଅଭିଯୋଗ କରି ଆସିଛୁ। ସିଏ ଆମେ ଛାଡ଼ିଲା ତାକୁ ଆମେ ଯିବୁ ଏଠୁ, ନହେଲେ ଯିବୁନି। ଆଉ ବିନା ଦୋଷୀରେ ଆମକୁ ସବୁ ଆଣୁଛି, ମିଛ ଟ୍ରେ ସବୁ ଆମେ ଯେଉଁ ସବୁ 500 ଲିଟର 200 ଲିଟର ସବୁ ଲେଖୁଛି। ଆମେ ଆମେ ବଞ୍ଚିବୁ କେମିତି, ଆମେ କରିବୁ କେମିତି? ରାତି 4ଟାରେ ଯଦି ଯିବେ ସବୁଦିନେ ସବୁଦିନେ ଆମେ ଶୁଆଇ ଦେଉନାହାନ୍ତି, ସବୁ ଏମିତି ଯାଇକିନି ଏମିତି ହଇରାଣ କରୁଛି। ହଇରାଣ କଲା ଭିତରେ ଆମେ ବଞ୍ଚିବୁ କେମିତି? ଏଟା ଆକ୍ଚୁଆଲି ଆଜି ଅବକାରୀ ବିଭାଗ ତରଫରୁ ଏଟା ପ୍ରଥମ ଥର ଆଜି ଚଢ଼ା କରାଯାଇଛି ନା? ଏମିତି ଆଗରୁ ବି ଆଣିଛି, ଆଜି ଯେଉଁ ଆଣିଛି ମୋ ଦିଅର ନାଗିବେ, ଆଉ ଆଗରୁ ଯେଉଁ ଆଣିଛି ଆଜିକି 2 ମାସ ହେଲା ନା, ମୋ ସ୍ୱାମୀକି ଆଣିଛି, ଆମ ଘରୁ ବି ରାତି 4ଟାରୁ ଯାଇକି ଗାଡ଼ି ଆଣିଛି ବାଇକ୍, ତାକୁ ଯେଉଁ ଦିଆହେଇଛି ହାଇକୋର୍ଟରୁ ଆଜି ଯାକି ବି ଆସିନାହାନ୍ତି, ବେଲ୍ ଅର୍ଡ଼ର ବି ଦେଉନାହାନ୍ତି। ଏଇଟା ସବୁ ଏମିତି ଘଟଣା ସବୁ କରୁଛି, ଆମେ ବଞ୍ଚିବୁ କେମିତି? ଆମେ ଚଳିବୁ କେମିତି? ଆମ ଛୋଟ ଛୋଟ ଛୁଆ ପିଲା ଅଛନ୍ତି, ଆମ ପୁଅ ଗୋଟେ ଝିଅ ଯୁଡ଼େ ଛୋଟ ଅଛନ୍ତି, ଆମେ କୁଆଡ଼େ ମୂଲମଜୁରୀ ତାକୁ ଛାଡ଼ିକି ଯିବୁ? ଆମେ କରି ଅବକାରୀ ବିଭାଗ ଯେତେବେଳେ ଚଢ଼ଉ କରୁଛି, କିଛି ସାମାନ୍ୟ ଅବକାରୀ ପଦାର୍ଥ ବାହାରୁଛି କି ଆପଣଙ୍କ ଘରୁ? ନାହିଁ, କିଛି ବାହାରୁନି, କିଛି ନ ବାହାରିବା ହେତୁ ବି ଆଣୁଛି ଜବରଦସ୍ତି, ପିଟି ମାରିକିନି ଆଣୁଛି। ଜଣକୁ ଝିଅ ଜଣକି ପିଡ଼ି ଯାଇଛି, ତାଙ୍କ ହାତ ଏଠୁ ଯେଉଁ ଫୁଲି ଯାଇଛି ତାକୁ କ'ଣ ହେଇଛି ନେଇଛି ମେଡ଼ିକାଲ, ଆଉ ଜଣକି ତାକ ଯାହାକୁ ଆଣିଛି ତାକ ଯେଉଁ ସ୍ତ୍ରୀକି ବି ବାଡ଼େଇ ଦେଇଛି, ପିଚାରେ ବାଡ଼େଇଛି, ଏଇ ଜଙ୍ଘଟେ ବି ବାଡ଼େଇଛି, ଫୁଲିକିନି ରହିଛି ତାର।